झलक सर्फी श्री बॉस चित्रगुप्त सारे एइथि वर्णना ଦେଇଥିଲେ ବୋଧେ ହଁ ଏଇଟା ହେଇଥିବ ଆଉ ଏ ସାରେ ଜମ ସାରେ ଏ ତମେ କୋଉଠି ମୁଁ ଏଇଠି ଅଛି ବସ୍ୟ। ଉପରେ ନା ତଳେ ମୁଁ ଉପରେ ଅଛି ବସ୍ୟ। ବର୍ଷା ଆସିଲାନି ସେଇଥିପାଇଁ ମୁଁ ମୋ ଲୁଙ୍ଗିଟାକୁ ଶୁଖେଇଥିଲେ ତାକୁ ଉଠେଇବା। ସାରେ ତମେ ଟିକେ ତଳକୁ ଆସିଲ ତମ ସହିତ ମୋର ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି। ତମେ 5 ମିନିଟ୍ ଅପେକ୍ଷା କର ବସ୍ୟ। ମୁଁ 10 ମିନିଟ୍ରେ ଯାଇ ପହଞ୍ଚୁଛି। ଜଲ୍ଦି ଆସ। ମୁଁ ମୋର ଲୁଙ୍ଗି ଉଠେଇଲା ପରେ ମୂତ୍ର ବିସର୍ଜନ କରି ଟିକିଏ ଆସୁ। ସାରେ ତମେ ପୁରା ବିସର୍ଜନ କରିକି ଆସ ମୁଁ ଏଠି ଅପେକ୍ଷା କରିକି ଅଛି କିନ୍ତୁ ତମେ ଟିକେ ଜଲ୍ଦି ଆସ। ମତେ ଏଠି ଡର ଲାଗିଲାନି ଡରରେ ମୁତି ପକେଇବି। ଖାଲି ଯୋଉଠି ଦେଖୁ ଖାଲି ଭୂତ ପେଟ ମତେ ବହୁତ ଡର ଲାଗୁଛି ତମେ ଜଲ୍ଦି ପଳେଇ ଆସିଲ। ହଉ ତାହେଲେ ମୁଁ ଆସୁଛି ଏବେ। କିଏ ତମେ? ମୁଁ ହେଉଛି ଯମରା। ମୁଁ କେମିତି ଜାଣିବି ତମେ ଯମ ବୋଲି? ମୂର୍ଖ ମାନବ, ତୁ ମତେ ମୋର ପରିଚୟ ମାଗୁଛୁ? ସାରେ ଭୁଲିଗଲା ସାରେ ମୁଁ ଚିହ୍ନି ପାରିଲିନି। ତମକୁ ତ କେବେ ଦେଖିନି ମୁଁ ଜାଣିବି କେମିତି କହିବି? ଏବେ କୁହ ମତେ, ତମେ ଏଠାକୁ କାହିଁକି ଆସିଛ? ଏଠାକୁ ଆସିବାର କାରଣ କ'ଣ? ସାରେ ତମର ସିଷ୍ଟମ ପୁରା ବେକାର ସିଷ୍ଟମ ଠିକ ନାହିଁ। ସେଠି ଚିତ୍ରଗୁପ୍ତ ସାରଙ୍କ ପାଖକୁ ଆସିଲି ସିଏ କହିଲେ ତମ ପାଖକୁ ଆସିବାକୁ। ସେ ତାଙ୍କର କମ୍ପ୍ୟୁଟର ଖରାପ ହେଇଯାଇଛି ମୋର ହାର୍ଡ ଡିସ୍କ ମୋର ସବୁ ପୂର୍ବ ଯୋଉ ପାପ ପୁଣ୍ୟର ହିସାବ ପତ୍ର ତାଙ୍କ ପାଖରେ କିଛି ମିଳୁନାହିଁ। ସିଏ କହିଲେ ଯା ଯମ ସାରଙ୍କ ପାଖକୁ ଯା ତାଙ୍କ ପାଖରୁ ହିସାବ ପତ୍ର କରିକି ମୋର ଯିଆଡେ ଯିବାର ଅଛି ତୁ ପଳା। ତେଣୁ ଜଲ୍ଦି ଟିକେ ହିସାବ ପତ୍ର କଲେ ମୋର ସିଆଡେ ବହୁତ କାମ ରହିଲାନି। କାମ? ତମର ପୁଣି କି କାମ? ଇନଷ୍ଟାଗ୍ରାମରେ ମୁଁ କାଚା ବାଦାମ ଗୀତର ରିଲ୍ସ ବନେଇବାର ଅଛି ମୋର। ତମେ ବୋଧେ ଭୁଲି ଯାଉଛ ମାନବ, ତମର ଘଣ୍ଟି ବାଜି ସାରିଲାଣି। ଭୁଲି ଯାଇଥିଲି ଆଉ ଆସିଲା ବେଳେ ଟିକେ ନାଇଟି ଟେ ମାରି ଦେଇଥିଲି ଜାଣିପାରିନି କିଛି ମନେ ରହୁନା। ଠିକ ଅଛି ତମେ ତମର ହିସାବ କଲ ମୁଁ କୁଆଡେ ଯିବି ସ୍ୱର୍ଗକୁ ଯିବି ନା ନରକକୁ ଯିବି କଣ ତମେ ତମର ହିସାବ କର। ମାନବ, ମୁଁ ତମର ରେକର୍ଡ ଦେଖି ସାରିଛି। ତମେ ପାପରେ ଏବଂ ପୁଣ୍ୟରେ 50-50% ରଖିଛ। ତେଣୁ ତମେ ଡିସାଇଡ୍ କର ତମେ ସ୍ୱର୍ଗକୁ ଯିବ ନା ନରକକୁ ଯିବ। ଦେଖନ୍ତୁ ସାରେ ମୋର ସେ ସ୍ୱର୍ଗ ନରକ ବିଷୟରେ ମୋର ସେସବୁ କିଛି ଜାଣିବା ଦରକାର ନାହିଁ। ମତେ ଆଗ କୁହନ୍ତୁ ନେଟୱାର୍କଟା କୋଉଠି ଭଲ ରହିବ। ମୋ ମାଣ୍ଡୁ ସହିତ ଯେମିତି ଦିନ ରାତି କଥା ହେଇପାରିବି। ମାଣ୍ଡୁ ସହିତ କାମ କିଛି ନାହିଁ। ମାଣ୍ଡୁ ସହିତ ପୁରା ସବୁବେଳେ ଖାଲି କୁତେଇକି କଥା ହେବି ଆଉ। ତମେ ଯଦି ଆଗ କୁହ ନେଟୱାର୍କଟା କୋଉଠି ଭଲ ରହିବ। ହଁ ନରକପୁରରେ ଫୁଲ୍ ନେଟୱାର୍କ ମିଳିବ ତମକୁ ବତ୍ସ। ତାହେଲେ ଗୋଟେ କାମ କର ସେଇଠି ନରକରେ ମୋର ଫିକ୍ସ କରିଦିଅ ଆଉ। ତମେ ପୁଣି ଥରେ ଚିନ୍ତା କରି କୁହ ମାନବ। ଥରେ କମ୍ପ୍ୟୁଟରରେ ତମର ଡାଟା ଏଣ୍ଟ୍ରି କରିସାରିଲା ପରେ ଆଉ ଏଡିଟ୍ ଅପସନ୍ ରହିବ ନାହିଁ। ତମକୁ ସେଇ ନର୍କରେ ସବୁଦିନ ପାଇଁ ରହିବାକୁ ପଡ଼ିବ। ନାଇଁ ଆଉ କିଛି ନାହିଁ ତମେ ପୁରା ଡାଇରେକ୍ଟ ଫିକ୍ସ କର। ମୁଁ ତ କହୁଛି ତମେ ପୁରା ଫିକ୍ସ କର। ହଁ ତମେ ଡାଇରେକ୍ଟ ଫିକ୍ସ କର ଆଉ କିଛି କଥା ନାହିଁ। ମୁଁ ଟୋଟାଲି ତମର କିଛି କଥା ଶୁଣିବିନି ତମେ ପୁରା ଡାଇରେକ୍ଟ ଫିକ୍ସ କର। ପୁଷ୍ପା କହିଲା ମାନେ ଫିକ୍ସ କରିବ ତମେ। ହଉ ମାନବ, ତମ ଇଚ୍ଛା ଅନୁସାରେ ମୁଁ ତମକୁ ନର୍କରେ ଫିକ୍ସ କରିଦେଉଛି। ତମେ ସେଇଠି ହିଁ ରହିବ। ସାରେ ଆଉ ଗୋଟେ କଥା ଟିକେ ପଚାରିବାର ଥିଲା। ଇଏ ଫିକ୍ସ ତ ହେଇଗଲା। ଇଏ ସ୍ୱର୍ଗରେ କଣ କଣ ମିଳିବ? ସ୍ୱର୍ଗରେ ତମେ ନୂଆ ଗାର୍ଲଫ୍ରେଣ୍ଡ ପାଇବ। 24 ଘଣ୍ଟା କରେଣ୍ଟର ସୁବିଧା ପାଇବ। ତୁଲତୁଲିଆ କୁଲକୁଲିଆ ଥଣ୍ଡା ହାବା ପାଇଁ ଏସି ପାଇବ। ରିଲ୍ସ କରିବା ପାଇଁ ତମକୁ DSLR କ୍ୟାମେରା ଦିଆଯିବ। ନୂଆ ଆଣ୍ଡ୍ରଏଡ୍ ଏତେ ସବୁ ସୁବିଧା ଅଛି ତମକୁ ଦିଆଯିବ। ହେଲେ ନର୍କରେ କେବଳ ନେଟୱାର୍କ ଛାଡ଼ା ତମକୁ ଆଉ କିଛି ମିଳିବ ନାହିଁ। ଆଉ ତମେ ସେଇ କଥା ମତେ ଆଗରୁ କହିଲନି। ତମେ ଗୋଟେ କାମ କର ତମେ ସେ ମତେ ନର୍କ ପଠେଇବାର ପ୍ଲାନିଂଟା କ୍ୟାନସେଲ କରିଦେଇକି ତମେ ସ୍ୱର୍ଗରେ ଫିକ୍ସ କରିଦିଅ। ଏଠି ନୂଆ ମାଣ୍ଡୁ ମିଳିବ ସେ ପୁରୁଣା ଗୋଟେ ମାଣ୍ଡୁକୁ ନେଇ କଣ କରିବ? ପୁରା ଅନେକ ମାଣ୍ଡୁ ମିଳିବ। ମୁଁ ତମକୁ ଆଗରୁ କହିଥିଲି ମାନବ,
ଥରେ ତମର ଡାଟା ଏଣ୍ଟ୍ରି କରିସାରିଲା ପରେ ମୁଁ ଆଉ ତାକୁ ଏଡ଼ିଟ୍ କରିପାରିବି ନାହିଁ। ତେଣୁ ତମକୁ ନର୍କରେ ହିଁ ରହିବାକୁ ପଡ଼ିବ। ମୁଁ ଆଉ ତାକୁ ବଦଳେଇ ପାରିବି ନାହିଁ। ମୂର୍ଖବାନକ, ମୁଁ ତମକୁ ଆଗରୁ କହିଥିଲି, ଥରେ ଡାଟା ଏଣ୍ଟ୍ରି କରିଲା ପରେ ଆଉ ଏଡ଼ିଟ୍ ଅପସନ୍ ମୋ ପାଖରେ ରହିବ ନାହିଁ। ତମେ ମୂର୍ଖବାନକ ନିଜକୁ ବହୁତ ବଡ଼ ମୁଣ୍ଡି ଭାବି ବହୁତ ଛୋଡ଼ି ଦେଉଥିଲ। ଏବେ ଗାଣ୍ଡି ମର, ମୋତେ କିଛି କୁହନି।